जय जगन्नाथ नमस्कार। आपण ପାଇଁ ଏକ ସୁନ୍ଦର କଥା ଆସନ୍ତୁ ଜାଣିବା। ଛୋଟ ପିଲାମାନେ ପ୍ରତିଦିନ ବାପା ମାଆଙ୍କୁ ନମସ୍କାର ହେଲେ କ'ଣ ହୁଏ ଦେଖନ୍ତୁ। ଗୋଟେ ଛୋଟ ପିଲାମାନେ କାଦୁଅ ପିଣ୍ଡୁଳା ସହିତ ସମାନ। ଦେଖନ୍ତୁ କାଦୁଅ ପିଣ୍ଡୁଳାକୁ ଆମେ ଯେମିତି ତିଆରି କରିବା ନିଶ୍ଚିତ ଭାବରେ ସେମିତି ହୋଇପାରିବ। ସେହିପରି ଛୋଟ ପିଲାମାନଙ୍କୁ ଆମେ ଯେପରି ଗଢ଼ିବା ସେମାନେ ଠିକ୍ ସେହିପରି ହେବେ। ପ୍ରତ୍ୟେକ ପିଲା ବାପା ମାଆଙ୍କୁ ସକାଳୁ ଉଠି ବିଛଣାରୁ ନମସ୍କାର ହେବା ଉଚିତ। ଏହାଦ୍ୱାରା ବାପା ମାଆଙ୍କ ସହିତ ପିଲାମାନଙ୍କର ଆନ୍ତରିକତା ସ୍ନେହ ଶ୍ରଦ୍ଧା ନିକଟତର ହୋଇଥାଏ। ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ସେହି ସ୍ନେହ ଶ୍ରଦ୍ଧାକୁ ଭୁଲି ପାରନ୍ତି ନାହିଁ। ଏହାଦ୍ୱାରା ପିଲାମାନଙ୍କର କୌଣସି କୁପଥକୁ ଯିବା ପାଇଁ ସାହସ କରନ୍ତି ନାହିଁ। ଦେଖନ୍ତୁ ବାପା ମାଆଙ୍କୁ ତା'ର ଭୟ ଥାଏ। ଛୋଟ ପିଲାମାନେ ସର୍ବଦା ବାପା ମାଆଙ୍କର କଥାବାର୍ତ୍ତା ବ୍ୟବହାର ଓ ଚାଲିଚଳନକୁ ଲକ୍ଷ୍ୟ କରିଥାନ୍ତି। ବାପା ମାଆଙ୍କ ପରି ହେବାକୁ ଚାହାନ୍ତି। ପ୍ରତିଦିନ ନମସ୍କାର ହେବା ଦ୍ୱାରା ପରିବାରର ଗୋଟିଏ ସୁନ୍ଦର ପରିବେଶ ଏବଂ ସଂସ୍କାର ଗଠନ ହୋଇଥାଏ। ତେଣୁ ଛୋଟ ପିଲାମାନଙ୍କୁ ସବୁବେଳେ ଭଲ ସଂସ୍କାର ଶିଖାନ୍ତୁ, ତାକି ବଡ଼ ହେଲା ପରେ ସେ ଜଣେ ଭଲ ସଂସ୍କାରୀ ପିଲା ଭାବରେ ପରିଚାଳିତ ହେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।